ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଦୁର୍ବାନନ୍ଦ ଦାସ, ଯିଏକି ଆଜିକି ବର୍ଷେ ହେଲା ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛି ଏବଂ ଆଶାର ଦିଶା ଫାଉଣ୍ଡେସନର ମୁଖ୍ୟ ବାପୁ ଭାଇ ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ନିର୍ଦ୍ଦେଶିକା ଜୟଶ୍ରୀ ଧଳଙ୍କର ସଙ୍ଗୀତ ନିର୍ଦ୍ଦେଶନା ଏକ ଭଜନ ମୁଁ ଆପଣମାନଙ୍କୁ ଶୁଣେଇଥିଲି। ଆପଣମାନେ ବହୁତ ମାତ୍ରାରେ ଭଲପାଇବା ଦେଇଥିଲେ, ସେହି ଭଲପାଇବା ମୋତେ ହିଁ ବହୁତ ସାହସ ଦେଇଛି। ଆଜି ଦୁଇଟି ଭଜନ ପୁଣି ସେହି ସୁର ଭାଇବ୍ରେସନରେ ମୋର ରେକର୍ଡିଂ ହେଲା ଏବଂ ଜୟଶ୍ରୀ ଧଳ ମ୍ୟାଡ଼ାମଙ୍କ ସଙ୍ଗୀତ ନିର୍ଦ୍ଦେଶନା, ରବି କୁମାରଙ୍କ ଲେଖା, ଦୁଇଟି ଭଜନ ଆଜି ରେକର୍ଡିଂ ହେଲା। ଏହି ଗୀତଟି ଆଉଥରେ ଆପଣମାନେ ଶୁଣନ୍ତୁ ଏବଂ ଆପଣମାନଙ୍କ ଭଲପାଇବା ଦିଅନ୍ତୁ। ହୁଏତ ଆପଣମାନଙ୍କ ଭଲପାଇବା ମୋତେ ଦୀର୍ଘାୟୁ କରିପାରେ, ଜଗନ୍ନାଥ ମୋତେ ହୁଏତ ଏହି ରୋଗରୁ ମୁକ୍ତ କରିଦେଇପାରନ୍ତି। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ନିବେଦନ କରୁଛି ଯେ ଯେମିତି ଗଡ଼େଇ ନେବୁ ମୋ ସଂସାର ରଥ ଭଜନଟିକି ଆପଣମାନେ ଭଲପାଇବା ଦେଇଥିଲେ, ସେମିତି ଏହି ଦୁଇଟି ଭଜନକୁ ମଧ୍ୟ ଭଲପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ଭଲପାଇବା ହିଁ ମୋ ପାଇଁ ଶକ୍ତି ଏବଂ ସେହି ଶକ୍ତି ବଳରେ ମୁଁ ଯେମିତି ଆପଣମାନଙ୍କୁ ଆଗକୁ ପୁଣି କିଛି ନା କିଛି ଭଜନ ଗାଇକି ଶୁଣେଇ ପାରିବି। ରହୁଛି ଜୟ ଜଗନ୍ନାଥ। ଯେତେବେଳେ ମୋର ପ୍ରାଣ ଛାଡ଼ିବ ଜୟ ଜଗନ୍ନାଥ ତୁଣ୍ଡରେ ଥିବ, ଯେତେବେଳେ ମୋର ପ୍ରାଣ ଛାଡ଼ିବ ଜୟ ଜଗନ୍ନାଥ ତୁଣ୍ଡରେ ଥିବ, ଦେଖିବି ନେତ୍ରରେ ଶ୍ରୀନନ୍ଦୀ ଘୋଷରେ, ଦେଖିବି ନେତ୍ରରେ ଶ୍ରୀନନ୍ଦୀ ଘୋଷରେ ତୁମ ରୂପ ପ୍ରଭୁ ଥରେ, ଦୀନବନ୍ଧୁ ଏହି ଅଣି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଣି ଶ୍ରୀ ଛାମୁରେ, ବୋଲ ସାଥେ ହୁଳ ହୁଳି ବାଜୁଥିବ ଘଣ୍ଟ ଘଣ୍ଟା ଭକତ ଗହଣି, ପଡ଼ୁଥିବ ହରି ବୋଲ ସାଥେ ହୁଳ ହୁଳି ବାଜୁଥିବ ଘଣ୍ଟ ଘଣ୍ଟା ଭକତ ଗହଣି, ଝୁଲି ଝୁଲି ଆସୁଥିବ ମୋ କଳା ରସିକ ଆସୁଥିବ ଶ୍ରୀ ଚନ୍ଦନ କସ୍ତୁରୀ ମହକ, ଶୁଣିବି କନରେ ଜୟ ଜଗନ୍ନାଥ, ଶୁଣିବି କନରେ ଜୟ ଜଗନ୍ନାଥ, ଜୀବନର ସଞ୍ଜବେଳେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ